ମୁଁ ଆଜି ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକରେ ଅଛି ଆଉ 10-15 କିଲୋମିଟର ଗଲେ ଗୋଟିଏ ଗାଁ ଅଛି ଗାଁର ନାଁ ହେଉଛି ବରିହାମୁଣ୍ଡା ଆମକେ କିଛି ସୁବିଧା ନି କରବାର ବା ଇଟା ଗଲେ ସରପଞ୍ଚ ଗୋଟେ ଉଠଲା ସେଇଟା ରୋଡ଼ ରାସ୍ତା ଟିକେ ଦେଖାଉଛି ନିହେଲେ କିଛି ନି ଝିଅ ଗୋଟେ ଥିଲା ଯେ ତ 5 ବର୍ଷିଆ ଛୁଆ ମରିଗଲେ ଆମ୍ବୁଲାନ୍ସକେ ବି ଫୋନ୍ କରି ଦେଖିନି ଆମ୍ବୁଲାନ୍ସ ବି ନିଆ ହେଲା ଏଥରର ଜନ ଅଡିଟ୍ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ବଡ଼ ଡକଳା ପଞ୍ଚାୟତର ବରିହାମୁଣ୍ଡା ଗାଁରୁ ଦେଖନ୍ତୁ 17 ତାରିଖ ରବିବାର ସନ୍ଧ୍ୟା 7:30ରେ Handcrafting blessings since 1936. Kimji.